हाय गाइस ଆଉ ଦେଖନ୍ତୁ ଆମେ ଆସିଛେ ରାମତୀର୍ଥ ଆମେ ଆସିଥିଲେ ଭୀମକୁଣ୍ଡ ଦେଖିବା ପାଇଁ ଟୁରିଷ୍ଟ ଭୀମକୁଣ୍ଡ ଆଉ ଆମର ତାରିଣୀ ଆଉ ଖିଚିଂ ଯାଇତେ ଏବେ ଯିବା ଖାଲି ରାତି ହେଇଗଲା ସେଥିପାଇଁ ଗଲେନି ଆଉ ଆମର ଆସିଥିଲେ ଆମର ବଡ଼ ଘାଗରା ସାନ ଘାଗରା ଦେଇ ଆମର ଖିଚିଂ ଦେଖିକି ଆଉ ଆସି ଏଠି ଆମେ ଦେଖିବା ରାମତୀର୍ଥ ବୁଲି ଆସିକି ଖିଚିଂ ଦେଖିକି ପଳେଇବା ଆଉ ଆପଣମାନେ ଦେଖନ୍ତୁ ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଦେଖନ୍ତୁ ଚ୍ୟାନେଲ୍ ବହୁତ କଷ୍ଟରେ ଚାଲିଛି ଆମେ ବହୁତ କଷ୍ଟରେ ଆପଣମାନଙ୍କୁ ଦେଖାଉଛେ ଇଆଡ଼େ ସିଆଡ଼େ ବୁଲିକି ଆପଣମାନେ ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆପଣଙ୍କୁ ଆପଣଙ୍କ ପାଖରେ ଚାହୁଁ ଦର୍ଶକ ବନ୍ଧୁ ବହୁତ ବହୁତ ଧନ୍ୟବାଦ ସମସ୍ତେ ଖୁସିରେ ରୁହନ୍ତୁ ଭଗବାନଙ୍କ କୃପାରୁ ବାସ୍ एंटरटेनमेंट करूँ एंजॉय यर रूम टा केते नै के 1000 रूम बुकिंग कराइला 5000 अन्य रूम अच्छे 10000 ଆପଣ ମାନେ ଆସିବେ କେବେ ଦିନ ଅଧେ ବୁକିଂ କରିବେ ରହିବେ ଏନ୍ଜୟ କରିବେ ଦେଖନ୍ତୁ ଆଉ ଯଦି ଶୁଣନ୍ତୁ ଆଉ ଯଦି ଆମମାନଙ୍କୁ ଯଦି କଣ୍ଟାକ୍ଟ କରିବେ 5000 ଟିକେ କମରେ ପାଇପାରିବେ ବହୁତ ବଢିଆ ରୁମ୍ ଦେଖନ୍ତୁ ବହୁତ କୋଡା ନंबर 8260072317 କଣ୍ଟାକ୍ଟ କର रूम के এটা সিলিংটা মুশকিল আছে